अनेक चर्चा किंतु वर्तमान समय कौन कहा जाई पारे यार आधार कौन हो पारे एवं नुआ मंत्रिमंडल घोषणा पूर्व क्यों सब दिग को गुरुत्व दि जाई पारे। निश्चित भाव देखु भारतीय जनता पार्टी जितने 24 वर्ष पर निजे की शासन गादी में बसुच्छे एकाकी संख्याग्रिष्ठता हासिल कर भितर 12 तारीख में नुआ मुख्यमंत्री शपथ ने तापर देखिए मंत्रिमंडल में अनेक चेहरा सामना को आसवे अनेक चेहरा स्थान पाए तेणु ये मंत्रिमंडल आधार कौन हम कि जो मैंने रोबे मंत्री रोबे से क्यों प्रक्रिय चयन हे आपको नहीं अनेक गुड़े प्रश्न रही आधार कौन रही किए किए मंत्रिमंडल स्थान पाए आपको नहीं आम किसी चेहरा प्रस्तुत करे जो फिर कि आप देखिए किसी आधार कथा कहे मंत्रिमंडल मंत्रिमंडल चयन आधार जो कहे कि अभिज्ञ एवं अनुभवी नेता अर्थात एथर मध्य अभिज्ञ अनुभूति अर्थात अभिज्ञता थी किसी विधानसभा पूर्व परिचालना करेंगे से अनुभवी नेता को स्थान मिलबार जथेष्ट संभावना रही आंचलिकता आधार में समन्वय रखा अर्थात देखिए उपकूल पश्चिम उत्तर दक्षिण यही आंचलिकता भितर मंत्रिमंडल बंटा जा जिला को विभिन्न जिला को प्रायोरीटी दिया जो जिले दल प्रदर्शन रही से अनुसार अधिक स्थान मिल दक्षिण पश्चिम ओडिशा को अधिक भागीदारी अर्थात आम यहीपाई कहे दक्षिण ओडिशा और पश्चिम ओडिशा को अधिक मंत्रिमंडल में भागीदारी मिल कारण एठार देखिए दक्षिण ओडिशा जेहेतु विजु जनता दल गड़ था एथर देखिए भारतीय जनता पार्टी से भल सीट पाई प्राय 13 आसन रू 11 आसन गंजाम जिले में जीति तेणु से दक्षिण ओडिशा देखिए से स्थान को देखिले से गुरुत्व मिलपे अंपटे पश्चिम ओडिशा को मंत्रिमंडल अधिक स्थान मिल पाए महिला प्राथमिकता मिल अधिक आदिवासी चेहरा रे युव चेहरा मिल आड़ चेहरा जो मैंने हर दल पुरस्कृत करें ये हूँ मंत्रिमंडल चयन रोटे आधार बोली कहु प्रक्रिय देखिए मंत्रिमंडल बंटन हो चेहरा मैंने किए जब नजर पकड़े चेहरा मान भर देखो आम किसी संभाव्य तालिका बाछीचु जयनारायण मिश्र संबलपुर विधायक रही देखिए विधायक देखिए पूर्व विरोधी दल नेतार भूमिका तुलाई बेस अभिज्ञ रही अनुभवी नेता बेस अनुभूति रही विधानसभा परिचालन रे केबी सिंह कथा कह पूर्वतन राज्य सभापति भारतीय जनता पार्टी पश्चिम ओडिशार टाणुआ चेहरा और देखिए केबी सिंह देखिए लगातार भाव देखिए 1995 रु 2014 पर्यंत 19 पर्यंत लगातार जितुले कि 19 जेहतु हारी पुनर्वास से विधानसभा को बैक करेणुर प्राथमिकता मिल पाए सुरेश पूजारी कथा कहे से राज्य सभापति पूर्वतन राज्य सभापति भारतीय जनता पार्टी पश्चिम ओडिशा से टाणुआ चेहरा एथर ब्रजराजनगर जीति से रेस रही अंपटे देखू लक्ष्मण बाग ये संपूर्ण नुआ देखिए लक्ष्मण बाग नाम सर्वप्रा शुणा जाए ना कि जेहेतु से मुख्यमंत्री को जेहेतु कंटाबाजी हर तेणु तक नाम चर्चा रही कि हूँ तो दल पुरस्कृत करें मुख्यमंत्री पर चेहरा को देखिए से मार देती गत थर अत्यंत कम व्यवधान में से हारी कि एथर मुख्यमंत्री बीजेडी सुप्रीमो को नवीन पट्टनायक से देखिए सेठी परास्त करते तेणु दल पुरस्कृत करें बोली चर्चा होंकधर त्रिपाठी युव चेहरा रही झारसुगुड़ एथर प्रथम थर पर जीति हूँ तो युव चेहरा हिसाब से दल प्रायोरीटी देपे जेहतु तर देखिए बीजेपी क्षमता केन्द्र भल देखिए रही संपर्क रही तेणु किपे पुरस्कृत करे रवि नायक कुचिंडार विधायक भाव जीति सी देखिए 2014 से जीति 19 हारी पुनर्वार बैक कर मुकेश महालिंग ये पश्चिम ओडिशार जनाशुना चेहरा गत थर लोईसिंग जीति एथर सेकेंड थर पर रिपीट होती तेणु यही देखिए ये पश्चिम ओडिशार ये जो किसी परिचित चेहरा आम कहे ना को चर्चा कराने मंत्रिमंडल ना रेस आगर रही हूँ तो गणित कि ओलट पलट हो पाए किसी नुआ चेहरा सामना को आसपारती कि बर्तमान देखिए संभाव्य जो तालिका रही किसी चेहरा चर्चा हो किसी देखिए बड़ चेहरा सुरेश पूजारी केबी सिंह पर नेता से किसी गुरुत्वपूर्ण विभाग कौचे पदोन्नति मिल पाए मंत्री सहित आम बर्तमान चर्चा अच्छे कि जो भी डेप्युटी सीएम ना चर्चा हो किसी मुख्यमंत्री सहित उपमुख्यमंत्री रे हूँ तो स्थान में देखा मिल पाए कौन द्वंद्व ना अगर किसी चेहरा देखू विभूति जेना सिद्धांत महापात्र पूर्णचंद्र सेठी प्रद्युम्न नायक ये हूँ दक्षिण ओडिशा आप देखिए गंजाम जिले में आप देखते गंजाम जिले में तो विजु जनता भारतीय जनता पार्टी भल प्रदर्शन करी विभूति जेना गोपालपुर गत थर देखिए अत्यंत कम व्यवधान हारी 3500 भाई भोट हारी प्रदीप पाणिग्राही थ्रू मात्र 3500 भोट से परास्त होते एथर कि देखिए विक्रम पंडा को हर
ସିଦ୍ଧାନ୍ତ ମହାପାତ୍ର ଦିଗ ପଏଣ୍ଟରେ ଦେଖିବେ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ମଧ୍ୟ ସେ ପରାସ୍ତ କରିଛନ୍ତି, ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟରେ ବିଜୁ ଜନତା ଦଳ ଛାଡ଼ି ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଏବଂ ଖଲିକୋଟରେ ଦେଖିବେ ସୂର୍ଯ୍ୟମଣି ବୈଦଙ୍କୁ ମଧ୍ୟ ସେ ପରାସ୍ତ କରିଛନ୍ତି, ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗରର ବିଧାୟକ ଯିଏ ପୂର୍ବତନ ମନ୍ତ୍ରୀ ତଥା ଦେଖିବେ ବିକ୍ରମାରୁଗ ଟାଣୁଆ ଚେହେରା ତାଙ୍କୁ ମଧ୍ୟ ହରାଇଛନ୍ତି। ତେଣୁ ଏଭଳି ସ୍ଥିତିରେ କହୁଛୁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ଦଳ ପୁରସ୍କୃତ କରିପାରେ, ଆଉ ଦକ୍ଷିଣ ଓଡ଼ିଶା ନିଜ ସଂଗଠନକୁ ଅଧିକ ସଶକ୍ତ କରିବା ପାଇଁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖନ୍ତୁ ମୋହନ ମାଝୀଙ୍କ କଥା କହିବେ, ସଞ୍ଜଳି ମୁର୍ମୁ, ଗଣେଶ ରାମ ସିଂ ଖୁଣ୍ଟିଆ, ସୀମାରାଣୀ ନାୟକ। ମୋହନ ମାଝୀ ଆଦିବାସୀ ଚେହେରା, ଯେହେତୁ ତାଙ୍କର ଦେଖିବେ ଏଥର ମିଶାଇ ଚାରିଥର ମଧ୍ୟ ବିଧାୟକ ହେଲେଣି, ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ମଧ୍ୟ ତୁଳାଇଛନ୍ତି, ଏବଂ କେଉଁଝରର ଯେହେତୁ ବିଧାୟକ ଲଗାତାର ଭାବେ ଆପଣ ଦେଖନ୍ତୁ 2019 ମଧ୍ୟ ଜିତିଥିଲେ, ଏଥର ମଧ୍ୟ ଜିତିଛନ୍ତି, ଏବଂ ଚତୁର୍ଥ ଥର ପାଇଁ ମଧ୍ୟ ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଯେହେତୁ ତାଙ୍କର ମଧ୍ୟ ବେଶ୍ ଅଭିଜ୍ଞତା ମଧ୍ୟ ରହିଛି, ତାଙ୍କୁ କିଛି ଓଜନିଆ ବିଭାଗ ମଧ୍ୟ ମିଳିପାରେ, ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି, ଏଭଳି କିଛି ମଧ୍ୟ ଚର୍ଚ୍ଚା ହେଉଛି। ଡେପୁଟି ସିଏମ୍ କଥା ଯେଉଁ ଚର୍ଚ୍ଚା ଆସୁଛି, ତା ଭିତରେ ମଧ୍ୟ ଦେଖିବେ ମୋହନ ମାଝୀଙ୍କ ନାଁ ମଧ୍ୟ ଏଭଳି ମଧ୍ୟ ଡ୍ରେସ୍ରେ ଥିବା ମଧ୍ୟ କୁହାଯାଉଛି। ସଞ୍ଜଳି ମୁର୍ମୁ ବାଙ୍ଗିରିପୁରଶ୍ରମ ବିଧାୟିକା ରହିଛନ୍ତି, ମହିଳା ଚେହେରା ହିସାବରେ ତାଙ୍କ ନାଁକୁ ମଧ୍ୟ ଦଳ ପ୍ରାୟୋରିଟି ମଧ୍ୟ ଦେଇପାରେ। ଗଣେଶ ରାମ ସିଂ କୁଟିଆ ଯଶୀପୁର ବିଧାୟକ, ଅନ୍ୟପଟେ ସୀମାରାଣୀ ନାୟକ, ଯେହେତୁ ଇଏ ମହିଳା ଚେହେରା, ବିଜୁ ଜନତା ଦଳ ଦେଖିଲେ ତାଙ୍କୁ ଟିକେଟ୍ ଦେଇନଥିଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଆଉ ଦଳର ସମ୍ମାନ ମଧ୍ୟ ରକ୍ଷା କରିଛନ୍ତି, ହିନ୍ଦୋଳରୁ ମଧ୍ୟ ଜିତିଛନ୍ତି, କାରଣ ତାଙ୍କର ବେଶ୍ ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ଅନ୍ୟପଟେ ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ କଥା କହିବେ, ଇଏ ଉପକୂଳ ଓଡ଼ିଶାର ଚେହେରା ବର୍ତ୍ତମାନ କୁହାଯିବ, ଉପକୂଳ ଓଡ଼ିଶାରେ ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ, ପୃଥିବୀରାଜ ହରଚନ୍ଦନ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ପ୍ରଶାନ୍ତ ଜଗଦେବ, ଏଭଳି ଏହି ଚେହେରାଙ୍କ କଥା ଆମେ କାହିଁକି କହୁଛୁ। ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଦେଖିବେ ଗୋଟେ ବିଜୁ ଜନତା ଦଳର ବିଜୟ ରଥର, ଅର୍ଥାତ୍ ଉପନିର୍ବାଚନ ବିଜୟ ରଥର ସେ ବ୍ରେକ୍ ଦେଇଥିଲେ 2022-23 ଦେଖିବେ 22 ଶେଷ ଆଡ଼କୁ ମଧ୍ୟ ଉପନିର୍ବାଚନ ସେ ବାଜିମାତ କରିଥିଲେ, ତେଣୁ ଦଳ ତାଙ୍କୁ ମଧ୍ୟ ଏଥର ଦେଖିଲେ ପୁନର୍ବାର ଜିତିଛି ଦଳ, ସେଠି ସମ୍ମାନ ରକ୍ଷା କରିଛି ଭାରତୀୟ ଜନତା ପାର୍ଟିର, ଏଭଳି ଜଣେ ଯୁବ ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ପୃଥିବୀରାଜ ହରଚନ୍ଦନ ଚିଲିକାରୁ ବିଧାୟକ ଭାବେ ଜିତିଛନ୍ତି, କିନ୍ତୁ ବେଶ୍ ଅନୁଭବୀ ନେତା ବିଶ୍ୱଭୂଷଣ ହରଚନ୍ଦନଙ୍କ ପୁଅ, ତେଣୁ ଦଳ ମଧ୍ୟ ତାଙ୍କୁ ମଧ୍ୟ ଏଠି ମଧ୍ୟ ଗୁରୁତ୍ୱ ଦେଇପାରେ। ପ୍ରଭାତୀ ପରିଡ଼ା ମହିଳା ଚେହେରା ହିସାବରେ ତାଙ୍କ ନାଁ ମଧ୍ୟ ରେସ୍ରେ ରହିଛି, କାରଣ ଦେଖିବେ ଅନେକ ସଂଘର୍ଷ ପରେ ଏଥର ମଧ୍ୟ ଜିତିଛନ୍ତି, ସମୀକରଣ ମଧ୍ୟ ସେଠୁ ବଦଳିଥିଲା, ସମୀର ଦାସ ସେଠି ଭାରତୀୟ ଜନତା ପାର୍ଟି ସାମିଲ ହେଲେ, ସେ ଦେଖିବେ ସବୁକୁ ଦେଖିବେ ଭାରତୀୟ ଜନତା ପାର୍ଟିରୁ ସେ ମଧ୍ୟ ଦେଖିବେ ବିଜୁ ଜନତା ଦଳକୁ ଚେକ୍ ଦେଇ ସେଠି ମଧ୍ୟ ସେ ବର୍ତ୍ତମାନ ଗୋଟେ ଅନେକ ସଂଘର୍ଷ ପରେ ସେ ମଧ୍ୟ ଜିତିଛନ୍ତି, ତେଣୁ ମହିଳା ଚେହେରା ହିସାବରେ ତାଙ୍କ ନାଁ ମଧ୍ୟ ଗଣାଯିବ। ସୁରମା ପାଢ଼ୀ, ପ୍ରଶାନ୍ତ ଜଗଦେବ, ସୁରମା ପାଢ଼ୀ ମଧ୍ୟ ମହିଳା ଚେହେରା ହିସାବରେ ଦେଖିବେ ପୁନର୍ବାର ପ୍ରାୟ 15 ପରେ ବିଧାନସଭାକୁ ମଧ୍ୟ ଫେରୁଛନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ମନ୍ତ୍ରିମଣ୍ଡଳ ପରିଚାଳନାରେ। ଅନ୍ୟପଟେ ଦେଖିବେ ପ୍ରଶାନ୍ତ ଜଗଦେବଙ୍କ ନାଁ ଏଥିପାଇଁ କୁହାଯାଉଛି, କାରଣ ଦଳକୁ ସେ ବେଶ୍ ଦେଖିବେ ଏହି ଟର୍ମରେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଥିଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅନେକ କ୍ଷେତ୍ର ମଧ୍ୟ ଆଗ ରଖିଥିଲା, ଏ ଚର୍ଚ୍ଚା ଦୃଷ୍ଟିରୁ କୁହାଯିବ ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ଅନ୍ୟତମ ଦାବିଦାର ବୋଲି ମଧ୍ୟ କୁହାଯାଉଛି। କେବଳ ଏତିକି ନୁହେଁ, ଅନ୍ୟପଟେ ଦେଖନ୍ତୁ ଭୁବନେଶ୍ୱର କଥା ଯଦି କହିବେ, ବାବୁ ସିଂ ପ୍ରଥମ ଥର ପାଇଁ ସେ ଜିତିଛନ୍ତି ସତ, କିନ୍ତୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ସମୀକରଣ ଯଦି ଦେଖାଯିବ ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମୀକରଣ ଦେଖାଯିବ, ବାବୁ ସିଂଙ୍କ ନାଁ ଆସିବ ଏଥିପାଇଁ, କାରଣ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକମାତ୍ର ବିଧାୟକ ଯିଏକି ଭାରତୀୟ ଜନତା ପାର୍ଟିର ସମ୍ମାନ ରଖିଛନ୍ତି, ଯୁବ ଚେହେରା ତାଙ୍କୁ ମଧ୍ୟ ଦଳ ମଧ୍ୟ ସ୍ଥାନ ଦେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ ସ୍ୱାଇଁ ଯଦି କଟକ ସମୀକରଣ ଦେଖିବେ, କଟକ ଜିଲ୍ଲାରୁ ବା କଟକ ସଂସଦୀୟ କ୍ଷେତ୍ରରୁ ଦେଖିବେ, ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି ଖଣ୍ଡପଡ଼ାରୁ, ମଧ୍ୟ ସେ ଦଳର ସମ୍ମାନ ରକ୍ଷା କରିଛନ୍ତି, ଯେହେତୁ ତାଙ୍କର ମଧ୍ୟ ଦେଖିବେ ନୂଆ ଚେହେରା ହେଲେ ମଧ୍ୟ ତାଙ୍କର ବେଶ୍ ପତିଆରା ମଧ୍ୟ ରହିଛି, ସଂଗଠନରେ ବେଶ୍ ମଧ୍ୟ ଦବଦବା ରହିଛି। ଅନ୍ୟପଟେ ଦେଖନ୍ତୁ ଅମର ନାୟକ କଥା କୁହାଯିବ, ଯାଜପୁର ଗଡ଼ରେ ମଧ୍ୟ ଦେଖନ୍ତୁ ବର୍ଚଣା ପରି ଆସନରେ ଅମର ନାୟକ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ, ଅମର ଶତପଥୀଙ୍କୁ ଗତଥର କମ୍ ବ୍ୟବଧାନରେ ସେଠୁ ଦେଖିବେ ଠୁ ହାରିଥିଲେ ମାତ୍ର 1500 ଭଳି ଭୋଟରେ, ଏଥର କିନ୍ତୁ ବର୍ଷାଙ୍କଠୁ ମଧ୍ୟ ସେ ଜିତିଛନ୍ତି, ଦଳ ତାଙ୍କୁ ମଧ୍ୟ ଏଠି ତାଙ୍କ ସମ୍ମାନ ରକ୍ଷା କରିପାରେ। ଆକାଶ ଦାସନାୟକ ବିଜେଡ଼ି ସାରି ଦେଖିବେ କୋରେଇ ଆସନରେ ଯେହେତୁ ଜିତିଛନ୍ତି ବିଜୁ ଜନତା ଦଳ ଗଡ଼ରେ, ସିଏ ବର୍ତ୍ତମାନ ଦେଖିବେ ଏକ ପ୍ରକାର ପଦ୍ମ ଫୁଟେଇଛନ୍ତି, ତେଣୁ ଦଳ ମଧ୍ୟ ତାଙ୍କୁ ସେଠି ପୁରସ୍କୃତ ମଧ୍ୟ କରିପାରେ। ଅନ୍ୟପଟେ ଦେଖିବେ ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ାରୁ, ଯଦି କେନ୍ଦ୍ରାପଡ଼ା ଇକ୍ୱେସନ୍ ଦେଖିବେ ଅତନୁ ସବ୍ୟସାଚ ନାୟକଙ୍କ ପରି ହେଭିୱେଟ୍ ଚେହେରାଙ୍କୁ ମଧ୍ୟ ସେ ହରାଇଛନ୍ତି 33,000 ଭୋଟ୍ ମାର୍ଜିନ୍ରେ, ତେଣୁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଇଏ ଥିଲା ଆମେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଏଇଥିପାଇଁ ପ୍ରସ୍ତୁତ କରୁଛୁ, ମହିଳା ରହିଛନ୍ତି, ଯୁବ ରହିଛନ୍ତି, ଅନୁଭବୀ ନେତା ରହିଛନ୍ତି, ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି, ଆଉ ଆଞ୍ଚଳିକ ଭିତରେ ଯଦି ଦେଖାଯିବ ଇଏ ତମାମ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି 24 ପରେ ଏକାକୀ ସରକାର ଗଢ଼ିବାକୁ ଯାଉଛି, ତେଣୁ ହୁଏତ ଇକ୍ୱେସନ୍ ମଧ୍ୟ ବଦଳିପାରେ, ଆଉ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି। ବିଲକୁଲ ଅଜେଶ, ଆପଣ ଯେମିତି ଚିତ୍ର ଦେଖାଇଲେ କି ବର୍ଗ କ୍ଷେତ୍ର ତା ସହିତ ଜିଲ୍ଲାୱାରୀ ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ ଏବଂ ସଂଗଠନ ପାଇଁ କିଏ କେତେ ପରିଶ୍ରମ କରିଛି ତାର ମଧ୍ୟ ଗୋଟେ ପ୍ରକାର ପ୍ରାଧାନ୍ୟ ରହିପାରେ, ତେଣୁ ନୂଆ ମନ୍ତ୍ରିମଣ୍ଡଳକୁ ସମସ୍ତଙ୍କର ଅପେକ୍ଷା ରହୁଛି ଏବଂ ଏଥିରେ କାହାର ନାଁ ଆସୁଛି, କିଏ ମାନେ ସାମିଲ ହେଉଛନ୍ତି, ଯେଉଁମାନଙ୍କର ରାଜ୍ୟର ବିକାଶରେ ପ୍ରମୁଖ ଭାଗିଦାରୀ ରହିବ, ତେଣୁ ରାଜ୍ୟବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଧନ୍ୟବାଦ ଅଜେଶ ପୁଣି ଥରେ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର, ବହୁତ ଶୀଘ୍ର ଫେରୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।